ଆମେ ତ ଗୋଟେ ପରିବାରର ଲୋକ ଆକ୍ଚୁଆଲି। ମାନେ ଗୋଟେ ବୋଧେ ମୋ ଜୀବନର 15 ବର୍ଷ ଦିନକୁ 18 ଘଣ୍ଟା ଉତ୍ତମ ଭାଇଙ୍କର ମୋର ସାଙ୍ଗରେ କଟୁଥିଲା ଏବଂ ମୋର ଅଭିନେତା ହେବା, ଏ ଲାଇନ୍କି ଆସିବା ପଛରେ ବି ତାଙ୍କର ଗୋଟେ ବହୁତ ବଡ଼ ପ୍ରେରଣା ମୋ ପଛରେ ଅଛି। ଆଉ ଏଇ ଜାଗାରେ ଯିଏ ବି କେତେବେଳେ ବି ଉତ୍ତମ ଭାଇକି ଦେଖିଥିବେ, ପ୍ରାୟ ବୋଧେ 99% ସମୟରେ ଆମେ ସାଙ୍ଗେ ସାଙ୍ଗରେ ଥାଉଁ ସବୁବେଳେ। ଆଉ ମୋର ବି ଶୂନ୍ୟ ହେଇଗଲା ଓଡ଼ିଆ ଇଣ୍ଡଷ୍ଟ୍ରି। ଚମତ୍କାର ମଣିଷ, ଅଭିନେତା ପଛ କଥା, କିନ୍ତୁ ଉତ୍ତମ ମହାନ୍ତିଙ୍କ ଭଳିଆ ଜଣେ ମଣିଷ ବହୁତ କମ୍ ମିଳନ୍ତି। ଆଉ ଅନେକ କଥା ତାଙ୍କ ସହିତ, ଅନେକ ଅନୁଭୂତି, ସବୁ କଥା ଆଜି ସବୁ ମନେ ପଡ଼ୁଛି ଆକ୍ଚୁଆଲି। କାରଣ ଏଇ 5 ଅଳ୍ପ ଦିନ, 10-12 ଦିନ ତଳେ, 10-12 ଦିନ ତ ହେବନି, ଏଇ ଲାଷ୍ଟ ମନ୍ଥ ବୋଧେ ଆମର ନୂଆବର୍ଷ ଭୋଜି ହେଇଥିଲା, ନାଚିଥିଲେ ଆମେ ସବୁ ସାଙ୍ଗ ହେଇକି। ବଟ୍ ଏତେ ଶୀଘ୍ର ଏତେ କଥା ହେଇଯିବ ଜଣା ନଥିଲା। ଗତ କିଛି ଦିନ ତଳେ ତାଙ୍କ ସହିତ ଆପଣଙ୍କର ଦେଖା ହେଇଥିଲା, କ'ଣ କହୁଥିଲେ? ସବୁବେଳେ ଆମର ରେଗୁଲାର ଯେତେବେଳେ ବି ଦେଖା ହୁଏ, ଜୋକ୍ସ କହନ୍ତି ମୋତେ। ମୁଁ ବହୁତ ଜୋକ୍ସ ବୋଧେ ତା ଉତ୍ତମ ଭାଇଙ୍କ ପାଖରୁ ଶିଖିଥିବି। ଚମତ୍କାର ହ୍ୟୁମରସ୍ ମଣିଷ ଜଣେ। ଆଉ ମୋତେ ଦେଖିଲେ ସେ ତାଙ୍କ ଜୋକ୍ ସବୁ ମନେ ପଡ଼େ। କୁଆଡ଼ୁ କୁଆଡ଼ୁ କଥା, ତାଙ୍କର ଏକ୍ସପିରିଏନ୍ସ ସବୁଗୁଡ଼ା ମୋତେ ସେୟାର କରନ୍ତି ସବୁବେଳେ, ଯେତେବେଳେ ବି ଦେଖା ହଉ। ଏବଂ ବୟସ ଗୋଟେ କହନ୍ତି ଯେ ଯେଉଁ ଗୋଟେ କ୍ଲାସମେଟ୍, ଗୋଟେ ଗ୍ଲାସମେଟ୍ କୁହାଯାଏ, ଯେ ଉତ୍ତମ ଭାଇଙ୍କ ମୋ ଭିତରେ ବୟସର ଅନ୍ତର ବହୁତ ଥିଲେ ବି ମୋତେ ବନ୍ଧୁ ଭଳିଆ ସେ ବ୍ୟବହାର କରନ୍ତି ଏବଂ ସବୁବେଳେ ଆମେ ମଜା ଥଟ୍ଟା କରୁ। ଭାରି କଲରଫୁଲ୍ ଲୋକ ସତରେ। ହିରୋ ହେବାର ସମ୍ପୂର୍ଣ୍ଣ ଗୁଣ ଯେଉଁଟା କୁହାଯାଏ, ମାନେ ଏଭରଗ୍ରିନ୍, ସିଏ ହେଉଛନ୍ତି ଉତ୍ତମ ମହାନ୍ତି। ଭାଇ, ଗୋଟିଏ ଜିଲ୍ଲାରୁ ଆପଣ ବାରିକ ମୟୂରଭଞ୍ଜ। ଗୋଟେ ଜିଲ୍ଲାରୁ ମୟୂରଭଞ୍ଜ ଏବଂ ମୟୂରଭଞ୍ଜିଆ ପ୍ରୀତି ବି ତାଙ୍କ ଭିତରେ ବହୁତ ଭଲ। ଯେତେବେଳେ ଭୁବନେଶ୍ୱରକୁ ମୁଁ ପ୍ରଥମେ ଆସିଥିଲି, ମୁଁ ଯେଉଁ ଘରେ ରହୁଥିଲି, ସିଏ ବି ସେଇ ସେଇ ଘରେ ରହୁଥିଲେ, ସାଇଡ଼୍ ଘରେ। ବଟ୍ ମୋତେ ସାହସ ହେଉନଥିଲା ତାଙ୍କ ସହିତ ମିଶିବା ପାଇଁ। ମୁଁ ତାଙ୍କୁ ଗୋଟେ କୋରିଅରରେ ଚିଠି ଦେଇଥିଲି ଯେ ମୁଁ ମୟୂରଭଞ୍ଜର ପିଲାଟେ, ଆସିକି ସାଇଡ଼୍ରେ ରହିଛି ଏବଂ ସେ ଚିଠି ପଢ଼ିକି ଆସି ସେ ମୋ ପାଖରେ ପହଞ୍ଚିଥିଲେ। ଆମେ ସେଇଦିନ ପାଖରୁ ଆମର ସମ୍ପର୍କ। ଅନେକ କଥା, ମୋ ସିନେମା ଏଣ୍ଟ୍ରି, ମୋର ରେଡ଼ିଓ ଏଫ୍ଏମ୍ର ଏଣ୍ଟ୍ରି ହଉ କି ଟିଭି ଏଣ୍ଟ୍ରି ହଉ, ସବୁଥିରେ ବହୁତ ବହୁତ ଭଲ ସଜେସନ୍ସ ମୋତେ ଦେବା, କ'ଣ କରାଯିବ କ'ଣ ନାହିଁ, ମୋ ବାବଦକୁ ଅନ୍ୟମାନଙ୍କୁ କହିବା, ବହୁତ କଥା କରିଛନ୍ତି ଉତ୍ତମ ଭାଇ। ଉତ୍ତମ ଭାଇର ହାତ ଗଢ଼ା ମଣିଷଟେ ଯଦି କିଏ କହିବ, ତାହେଲେ ସେଇ ମୁଁ କହିବି। ତ ମୁଁ ନିଜେ ସେଇ ଚରିତ୍ରଟି ଆଜି ବୁଝିପାରୁଥିବେ। ମୁଁ ମାନେ ଶବ୍ଦର ଅଭାବ ଏ କଥାକୁ କହିବା ଲାଗି। ଖାଲି ଏତିକି କହିବି, ଯଦି ଆର୍ I P ଲେଖନ୍ତି, ରେଷ୍ଟ ଇନ୍ ପିସ୍, କିନ୍ତୁ ମୁଁ କହୁଛି ଆର୍ I P, return if possible. ଜୟ ଜଗନ୍ନାଥ। ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଅଭିନୟ କରିଛନ୍ତି, କେଉଁ ଫିଲ୍ମଟି ରହିଛି ଯେ ଯାହାକି ଆପଣଙ୍କୁ ସବୁଦିନ ପାଇଁ ଶିକ୍ଷଣୀୟ ରହିବ, ମନେ ରହିବ ଯେ ଉତ୍ତମ ଭାଇଙ୍କ ସହିତ ଫିଲ୍ମ ଅଭିନୟ ଛାଡ଼ି ଦିଅନ୍ତୁ, ତାଙ୍କର ଡେଲି ମୋ ସାଙ୍ଗରେ 18 ଘଣ୍ଟା ଆମେ ସାଙ୍ଗରେ ରହୁଥିଲେ। ତାହେଲେ ଏତିକି ଜାଣିଥାନ୍ତୁ, ପାଖାପାଖି ବୋଧେ ରାତିରେ ଶୋଇଲା ବେଳେ ସିଏ ଘରକୁ ତାଙ୍କ ବେଡ଼ରୁମ୍କୁ ଯାଆନ୍ତି, ମୁଁ ମୋ ବେଡ଼ରୁମ୍କୁ ଯାଏ। ନହେଲେ ସେଇଭଳିଆ ଅନ୍ତରଙ୍ଗ ତାଙ୍କ ସହିତ ମୋର। ଓଡ଼ିଶାର ବୋଧେ ମୋତେ ଯେତିକି ଜଣ ଜାଣିଛନ୍ତି, ପ୍ରାୟ ସମସ୍ତେ ଜାଣିଥିବେ ଉତ୍ତମ ମହାନ୍ତିଙ୍କ ସହିତ ମୋର ସମ୍ପର୍କ। ଆଉ ମୋତେ ମୋର ବିଶ୍ୱାସ ଥିଲା ଯେ ବହୁତ ଷ୍ଟ୍ରଙ୍ଗ ମଣିଷଟେ ସେ ଆକ୍ଚୁଆଲି। ଯେ ତାଙ୍କର ଗଲା ବର୍ଷ ବି ବୋଧେ ଟେଷ୍ଟ ହେଇଥିଲା, କିଡ଼ନୀ, ଲିଭର ସବୁ ଓକେ ଏବଂ ବହୁତ ଓକେ। କାରଣ ଯୋଗ କରନ୍ତି, ପ୍ରାଣାୟାମ କରନ୍ତି, ସେ ବହୁତ ହେଲ୍ଥ କନସସ୍, ଖାଇବା ପିଇବାରେ ବି ଜଗନ୍ତି। ବଟ୍ ସମୟ ବଡ଼ ବଳବାନ, କାହାକୁ କେତେବେଳେ କ'ଣ କରିବ ଜଣାପଡ଼ୁନି। ଅନେକ ଜଣ ଇଣ୍ଡଷ୍ଟ୍ରି ଟିକି ଅପା ଡାକନ୍ତି, କିନ୍ତୁ ଆପଣ ଟିକି ଭାଉଜ ଡାକନ୍ତି। ମୁଁ ଗାଁର ପରା, ମୁଁ ଭାଇ ଆଡ଼ୁ ଭାଉଜ ଡାକେ। ସମସ୍ତେ ଅପା ଡାକନ୍ତି, କିନ୍ତୁ ମୁଁ ଯେହେତୁ ମୟୂରଭଞ୍ଜିଆ ଆଉ ମୟୂରଭଞ୍ଜର ସମସ୍ତେ ତାଙ୍କୁ ଟିକି ଭାଉଜ ବୋଲି ଡାକନ୍ତି। ଆଜି କଥା ହେଲେ? ଆଜି କିଛି କଥା ହେଲେନି। ଖାଲି ଏଇଠି କ'ଣ କରାଯିବ ଆରେଞ୍ଜମେଣ୍ଟ, ସେଇ ବାବଦକୁ ଟିକେ ଆଲୋଚନା ହେଲେ, କେଉଁଠି ଆସିବ। ଅଛନ୍ତି ଆପଣ? ନିଶ୍ଚିତ ରୂପେ। ଏଇଟା କ'ଣ ଗୋଟେ ପ୍ରଶ୍ନ ଯେ ସେ ଭାଙ୍ଗି ପଡ଼ିଛନ୍ତି କି ନାହିଁ? ଆପଣ ଆଜ୍ଞା, ଶେଷ ଫିଲ୍ମ ଆସିଲା ଯେଉଁ ବୋଉ ବୁଟ ଭୁଟି, ଯିଏକି ବାବୁସାନ ଆଉ ତାଙ୍କର ଗାଁର ଅଭିନୟ ଥିଲା, ଶେଷ ଫିଲ୍ମ ବୁଲି ଯିବା ପୂର୍ବରୁ ବାପା ଚାଲିଗଲେ। ଏଇଟା ଗୋଟେ କଳାକାର ହିସାବରେ, ଭାଇ ହିସାବରେ ଥିଲା, କେତେ କଷ୍ଟ ଲାଗିବ? ହଁ, ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ନିଶ୍ଚିତ ଡେଫିନେଟଲି ଡିଷ୍ଟର୍ବ ହେଲା। ବର୍ତ୍ତମାନ ସେ ଚୁଟି କାଟିବାକୁ ପଡ଼ିବ, ନଣ୍ଡା ହେବାକୁ ପଡ଼ିବ, ସିନେମାଟା ନିଶ୍ଚିତ ଡିଷ୍ଟର୍ବ ହେବ। ଆଉ ବଟ୍ ବାପା ଆଗରେ ପୃଥିବୀ ସବୁ କଥା ଗୁଡ଼ା ଚୋପା। ବାପା ହେଉଛନ୍ତି ଆଗେ, ବାସ୍।